ଢେଙ୍କାନାଳରେ ବ୍ୟବସାୟୀଙ୍କ ଦ୍ୱାରାତ୍ମ୍ୟ। କେନାଲ ଅବରୋଧ କରି ୱାଟର ପାର୍କକୁ ପାଣି ନେଉଛନ୍ତି ବ୍ୟବସାୟୀ। ଜଳସେଚନ ପାଇଁ ଚାଷୀଙ୍କୁ ମିଳୁନି ପାଣି। ଜଳ ଅଭାବରୁ ଫାଟି ଆଙ୍କଲାଣି ଚାଷ ଜମି। ଚେଇଁ ଶୋଇଛି ଜଳସେଚନ ବିଭାଗ। ଢେଙ୍କାନାଳର ରେଙ୍ଗାଲି କେନାଲ, ଏ କେନାଲର ପାଣି ଚାଷ ଜମି ବଦଳରେ ବ୍ୟବସାୟୀଙ୍କ ୱାଟର ପାର୍କକୁ ଯାଉଛି। ରେଙ୍ଗାଲି କେନାଲ ମଝିରେ ବାଲିବନ୍ଧ ପକାଇ ଚାଲିଛି ୱାଟର ସପ୍ଲାଇ। ସବୁ ଜାଣିଶୁଣି ଚୁପ୍ ରେଙ୍ଗାଲି କର୍ତ୍ତୃପକ୍ଷ। ଏ ହେଉଛି ଢେଙ୍କାନାଳ ସଦର ବ୍ଲକ ଧୀରପାଟଣା ଗାଁ ନିକଟରେ ଯାଇଥିବା ରେଙ୍ଗାଲି କେନାଲର ଦୃଶ୍ୟ। କିଭଳି ଭାବରେ କେନାଲ ଭିତରେ ବାଲିବନ୍ଧ ପକାଇ ଉପର ପାଣିକୁ ରୋକାଯାଇଛି ଟିକେ ଦେଖନ୍ତୁ। ଆଉ ବନ୍ଧ ତଳ ପୁରା ଶୁଖିଲା ପଡ଼ିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏ ପାଣି ତ ଚାଷୀମାନଙ୍କର, ପାଣି ଚାଷୀମାନେ ହିଁ ବ୍ୟବହାର କରିବା କଥା। ସେ ୱାଟର ପାର୍କ ବାଲା ଜବରଦସ୍ତ ସେଠି ଗୋଟେ କ୍ରସ ବନ୍ଧ କରିକି ତା ପାର୍କକୁ ପାଣି ସେ ନେଉଛି, ଏଇଟା ଗୋଟେ ବେଆଇନ କାମ। ଏମିତି କଲେ ଚାଷୀମାନଙ୍କର ଅସୁବିଧା ହେବ, ଫସଲ ବନ୍ଧା କରିବେ, ଠିକ୍ ସମୟରେ ପାଣି ମିଳିପାରିବନି। କେନାଲଟି ହେଇଛି ଧୀରପାଟଣା ପାଖରେ, ସେଠି ବସ୍ତା ପକାଇ ବନ୍ଧ ପକାଇ ବ୍ୟକ୍ତିଗତ ସ୍ୱାର୍ଥରେ କାହିଁକି ଜାଣି ଏପରି ଅଧର୍ମ କାମ କରାଯାଉଛି। ପାଣିକୁ ୱାଟର ପାର୍କକୁ ନିଆଯାଉଛି, କାହା ନେତୃତ୍ୱରେ ଏହା ହେଉଛି ଆମେ ଜାଣିବାଟାକୁ ବି ସନ୍ଦେହ ଘରରେ। ଆଉ ଏହା ବହୁତ ଲୋକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ଏହା ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ବାଲିବନ୍ଧ ପକାଯାଇଥିବା ଠିକ୍ ପାଖରେ କ୍ଷେତକୁ ପାଣି ମାଡ଼ିଯିବା ନିମନ୍ତେ ଚ୍ୟାନେଲ ରହିଛି। ସେହି ଚ୍ୟାନେଲ ପାଖରେ ହିଁ ଏକ ୱାଟର ପାର୍କ ରହିଛି, ଆଉ ପାଇପ୍ ଯୋଗେ ସେଠାକୁ ପାଣି ଯାଉଥିବାର ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଚ୍ୟାନେଲ ତିଆରି କରାଯାଇଛି ତାହା ସେହି ସ୍ଥାନରେ ହେବାର ଥିଲା ନା ଜାଣିଶୁଣି ତିଆରି କରାଯାଇଛି? କେତେଦିନ ହେବ ସେଠାକୁ ଏମିତି ପାଣି ସପ୍ଲାଇ କରାଯାଉଛି? ବିନା ଅନୁମତିରେ କିଏ ଆଉ କେମିତି ରେଙ୍ଗାଲି କେନାଲ ଭିତରେ ବାଲିବନ୍ଧ ପକାଇଲା? ଆଉ ମୁଖ୍ୟଯନ୍ତ୍ରୀ କହିଛନ୍ତି ଏନେଇ ଆମ ଦୃଷ୍ଟିଗୋଚର ହୋଇନାହିଁ। ଆମେ ଏ ବର୍ଷ ସେ କେନାଲରେ ଟ୍ରାଏଲ ଇରିଗେସନରେ ପାଣି ଦେଇଥିଲୁ, ସେପରି କୌଣସି କାର୍ଯ୍ୟ ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଦୃଷ୍ଟିଗୋଚରକୁ ଆସିଲେ ତୁରନ୍ତ ବାଲିବସ୍ତାକୁ ହଟାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା କେବେ କର୍ତ୍ତୃପକ୍ଷଙ୍କ ନଜର ଏହା ଉପରେ ପଡ଼ୁଛି, ଆଉ ୱାଟର ପାର୍କ ମାଲିକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।